दिन चलो। ଏବେ ଶେଷ ଖବର ନୂଆପଡ଼ା ଜିଲ୍ଲା ଗୁରୁକୁଳ ଆଶ୍ରମ ଆମସିନାଠାରେ ଆଜି କଞ୍ଚନବେନ୍ ରସିକଲାଲ ଢୋଲକିଆ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅଷ୍ଟମ ବାର୍ଷିକ ସାମୂହିକ ଆଦର୍ଶ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଗରିବ ସୀମାରେଖାରେ ରହିଥିବା ଯୁବକ ଯୁବତୀମାନଙ୍କୁ ଚିହ୍ନଟ କରି ଆଜି ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 27 ଜଣ ଯୋଡ଼ିଙ୍କର ବାହାଘର କରାଯାଇଛି। ସନାତନ ଧର୍ମର ରୀତିନୀତିରେ ବୈଦିକ ମନ୍ତ୍ର ଦ୍ୱାରା ବିଧିପୂର୍ବକ ବାହାଘରଟି ହୋଇଥିଲା। ବରକନ୍ୟା ଉଭୟଙ୍କ ପରିବାର ଲୋକେ ଏକ ସାମୂହିକ ବାହାଘରରେ ଯୋଗ ଦେଇଥିବା ବେଳେ ସମସ୍ତଙ୍କ ପାଇଁ ବିଭିନ୍ନ ସୁସ୍ୱାଦୁ ଭୋଜନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏହା ସାଙ୍ଗକୁ ଟ୍ରଷ୍ଟ ପକ୍ଷରୁ 21,000 ଟଙ୍କା ସମସ୍ତ ଦମ୍ପତିଙ୍କୁ ପ୍ରଦାନ କରାଯାଇଥିବା ବେଳେ ଟ୍ରଷ୍ଟ ସହ କିଛି ସହୃଦୟବାନ ବ୍ୟକ୍ତି ମଧ୍ୟ ଏହି ପୂର୍ଣ୍ଣ କାର୍ଯ୍ୟରେ ସହଭାଗୀ ହୋଇ ସମସ୍ତ ଗୃହ ଉପଯୋଗୀ ଆବଶ୍ୟକ ସାମଗ୍ରୀ ପ୍ରଦାନ କରିଥିଲେ। ଏହି ଅବସରରେ ସହରର ବହୁ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷମାନେ ଏହି ପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗ ଦେଇ 27 ଯୋଡ଼ି ବରକନ୍ୟାମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ओडिशा प्राइम बुलेटिन को ये रखुच अधिक खबर लगन करूँ आम वेबसाइट www.allianceodsha.com आप फेसबुक पेज www.facebook.com/allianceodsha लगइन कर अपडेट न्यूज पाइपर बुलेटिन को ये रखुचु। नमस्कार।